ଡାବୁଗାଁ ଜଗନ୍ନାଥ ମନ୍ଦିରରେ ଆଜି ନବଯୌବନ ଦର୍ଶନ। ସାରା ରାଜ୍ୟରେ ଓ ରାଜ୍ୟ ବାହାରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଉତ୍ସବ ଲାଗି ରହିଥିବା ବେଳେ ଡାବୁଗାଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ନବଯୌବନ ଦର୍ଶନ ମହାସମାରୋହରେ ପାଳିତ ହୋଇଯାଇଛି। ଭଗବାନଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଣସର ଘରେ ଷୋଡ଼ଶ ଉପଚାରରେ ପୂଜା ହୋଇ ଚକ୍ଷୁଦାନ କରାଯାଇଥିଲା। କର୍ତ୍ତା ଭାବେ କମିଟି ଉପସଭାପତି ଜି ଭେଙ୍କଟେଶ୍ୱର ରାଓ ଓ ତାଙ୍କ ସହଧର୍ମିଣୀ ଜି ନାଗଜ୍ୟୋତି ରାଓ ହୋମ ପୂଜା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଆଚାର୍ଯ୍ୟ ବିକାଶ ନାହକ ଓ ବ୍ରହ୍ମା ମନ୍ଦିରର ପୂଜକ ନବୀନ ପାଢ଼ୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତ୍ରିନାଥ ମନ୍ଦିର ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ଜଗନ୍ନାଥ ଭଜନ ପରିବେଷଣ କରାଯାଇଥିବା ବେଳେ ଉକ୍ତ ଭଜନ ଜନସାଧାରଣଙ୍କୁ ଭକ୍ତି ରସରେ ମୋହିତ କରିଥିଲା। କାଳିଆ ପାଢ଼ୀ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ଧାର୍ମିକ ଓ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଜନସାଧାରଣଙ୍କୁ ନବଯୌବନ ଦର୍ଶନ ଦେଇଥିଲେ। ପ୍ରଭୁଙ୍କଠାରେ ଲାଗି ହୋଇଥିବା ଭୋଗ ନୈବେଦ୍ୟ ସମସ୍ତ ଭକ୍ତବୃନ୍ଦଙ୍କୁ ନିଜ କର୍ତ୍ତା ଶ୍ରଦ୍ଧାର ସହ ବଣ୍ଟନ କରିଥିଲେ। ପରେ କର୍ତ୍ତାଙ୍କ ଦ୍ୱାରା ପ୍ରଭୁଙ୍କୁ ନିବେଦନ କରାଯାଇଥିବା ଅନ୍ନପ୍ରସାଦ ଭକ୍ତବୃନ୍ଦଙ୍କ ନିମନ୍ତେ ସେବନ କରିବାର ବ୍ୟବସ୍ଥା କରାଯାଇଥିଲା। କମିଟି ଦ୍ୱାରା ସମ୍ପୂର୍ଣ୍ଣ ସହଯୋଗ କରାଯାଇ ନବଦର୍ଶନ ଉତ୍ସବ ବେଶ୍ ସରସ ସୁନ୍ଦର ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍। ଆପଣ ମସିଆ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।